ସରକାରର ମିଛ ପ୍ରଚାର ପରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ଲୋକଙ୍କ ଜୀବନ ସହ ଖେଳ। ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ, ସରକାରୀ ଟ୍ୟାପ୍ ପାଣି ନେଲାଣି ଛ ଜୀବନ, 300ରୁ ଅଧିକ ଆକ୍ରାନ୍ତ। ଏମିତି ଗୋଳିଆ ପାଣି ଦେଉଥିବାରୁ ଆମ ଏରିଆ ନୁହେଁ ସମସ୍ତେ ବସ୍ତି ବାସିନ୍ଦା ମାନେ ସବୁ ମାନେ କ'ଣ କହିଲେ ରୋଗରେ ଆକ୍ରାନ୍ତ ହେଉଛୁ, ଆଉ ଏତେ ଗନ୍ଧିଆ ପାଣି ଆସୁଛି ଯେ କେମିତି ପିଇବୁ। ସ୍ମାର୍ଟ ସିଟିର ହାର୍ଟ ଉପରେ ଥିବା ୱାର୍ଡ ନମ୍ବର 24ରେ ସ୍ଥିତି ଅଣାୟତ। ମିଛ ପ୍ରଚାର କରି ଆଉ କେତେ ଦିନ ଭୁଆ ବୁଲାଇବେ ବିଜେଡି ସରକାର? ଆଜି ମୋ ସହ ଦେଖନ୍ତୁ ରାତି 9:30 ଡିବେଟ୍, ସ୍ମାର୍ଟ ସିଟିର ମିଛ ଡ୍ରିଙ୍କ ଫଣ୍ଟା। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।